ஸ்டூடெண்ட்ஸ் மை செல்ஃப் கவிதா பிரதான் ஓடியா டீச்சர் ஆஃப் ஸ்டாண்டர்ட் த்ரீ. பிள்ளை ஆமே கண பண்ணுறது சாப்டர் ஃபைவ் நிம்பரு ஆத்மகதா. நிம்பர ଭଲ ଗୁଣ ଗୁଡ଼ିକ ଜାଣିଲେ ନିମ୍ବ କେମିତି ଛୋଟ ପିଲାଙ୍କୁ ନିବେଦନ କରୁଛି ତାକୁ ବଞ୍ଚେଇ ରଖିବା ପାଇଁ ସେ ବିଷୟରେ ଜାଣିଲେ. ଆଜି ଆମେ ପଢ଼ିବା ଚାପ୍ଟର ସିକ୍ସ କ'ଣ ସଫଳତାର ମନ୍ତ୍ର. ସଫଳତାର ମନ୍ତ୍ର ତାହେଲେ ପ୍ରଥମେ ମୁଁ ରିଡିଂ ପଢ଼ୁଛି, ତମେମାନେ ଶୁଣ. ସୁବୋଧ ତୃତୀୟ ଶ୍ରେଣୀରେ ପଢ଼େ, ପାଠ ପଢ଼ାରେ ତାର ମନ ନଥାଏ. ପାଠ ପଢ଼ିଲେ ତାର ମନ ରହେ ନାହିଁ, ହେଲେ ତାର ଇଚ୍ଛା କେମିତି ପରୀକ୍ଷାରେ ଭଲ ନମ୍ବର ରଖନ୍ତା. ସୁବୋଧ କ'ଣ, ସେ ତମର ପରି ଛୋଟ ପିଲାଟି, ପାଠ ପଢ଼ାରେ ମନ ନଥାଏ କିନ୍ତୁ ତାର ସବୁବେଳେ ଇଚ୍ଛା ପାଠ ନ ପଢ଼ି ମଧ୍ୟ ପରୀକ୍ଷାରେ କେମିତି ଭଲ ନମ୍ବର ରଖନ୍ତା. ବାପା ମା ସାଙ୍ଗସାଥି ସମସ୍ତେ ଭଲ କୁହନ୍ତେ. ସେ ପାଠ ନ ପଢ଼ିକି ଭଲ ନମ୍ବର ରଖିଲେ କ'ଣ ହେବ, ବାପା ମା ସାଙ୍ଗେ ସମସ୍ତେ ଖୁସି ହୁଅନ୍ତେ, ସେ ସେଇଭଳିଆ ଚାହେଁ. ସାର୍ ମଧ୍ୟ ଖୁସି ହୋଇ ବାହାବା ଦିଅନ୍ତେ. ଏତେ ଇଚ୍ଛା ଥାଇ ବି ସୁବୋଧ ବହି ଧରି ବସିପାରେ ନା. ଅଳସ୍ୱାମୀ କରେ, ଖେଳିବା ଶୋଇବା ଗପିବାରେ ପଛେ ସମୟ କାଟିବ, କିନ୍ତୁ ବହି ପଢ଼ିବାକୁ ତାର ବଡ଼ କଷ୍ଟ. ସେ ଚାହେଁ ଭଲ ନମ୍ବର ରଖିବ, ସମସ୍ତଙ୍କୁ ଭଲ ପାଇବେ, ବାପା ମା ଗୁରୁଜନ ଶିକ୍ଷକ ସାଙ୍ଗସାଥି ସମସ୍ତେ, କିନ୍ତୁ ତଥାପି ବି ସେ ଖେଳିବା ବୁଲିବାର ସମୟ ବିତାଏ ମଧ୍ୟ କ'ଣ କରେ ନା, ପାଠ ପଢ଼େ ନାହିଁ. ସୁବୋଧ କାହାଠୁ ଶୁଣିଥିଲା, ଏମିତି ସାଧୁ ଅଛନ୍ତି ଯେଉଁମାନେ ମନ୍ତ୍ର ବଳରେ ଅସମ୍ଭବ କଥାକୁ ସମ୍ଭବ କରିପାରନ୍ତି. ସେ କ'ଣ ନା ଶୁଣିଥିଲା ଯେ ଜଣେ ଜଣେ ସାଧୁ ଅଛନ୍ତି ଯେଉଁମାନେ କି ଅସମ୍ଭବ କଥାକୁ, ଯାହା ଘଟିପାରୁନଥିବ, ଜଣେ ଆମେ କଳନା କରିପାରୁନଥିବା, ସେଇଭଳିଆ ଅସମ୍ଭବ କଥାକୁ ମଧ୍ୟ ସମ୍ଭବ କରିପାରନ୍ତି. ସେମିତିକା ଜଣେ ସାଧୁ ମିଳିଯାଆନ୍ତେ କି କେଉଁଠି, ସେ ମନେ ମନେ ଖାଲି ଚିନ୍ତା କରୁଛି, ମାନେ ସେ କ'ଣ ଛକ ସେ ଚିନ୍ତା କରୁଛି, ସେମିତି ତାକୁ ମିଳିଯାଆନ୍ତେ କି. ଏକଥା ଭାବିଲେ ଆଖି ଦୁଇଟା ତାର ଚକ୍ ଚକ୍ କରିଉଠେ. ଏକଥା ଭାବିଲେ ତାକୁ ଆଖି ଦୁଇଟା କ'ଣ ହେଲା, ଚକ୍ ଚକ୍ କରିଉଠେ. ସୁବୋଧ ଦିନେ ଶୁଣିଲା ତାଙ୍କ ଗାଁ ମୁଣ୍ଡରେ ଜଣେ ସାଧୁ ଆସି ରହୁଛନ୍ତି. ସେ କ'ଣ କଲା, ଦିନେ ଶୁଣିବାକୁ ପାଇଲା ଜଣେ ସାଧୁ ତାଙ୍କ ଗାଁ ମୁଣ୍ଡରେ ଆସି ରହୁଛନ୍ତି. ଦିନସାରା ଗୋଟିଏ ଗୋଡ଼ରେ ଠିଆ ହୋଇ ଗାଁ ଠାକୁରାଣୀଙ୍କ ମନ୍ଦିର ବେଢ଼ାରେ ଥିବା ବଉଳ ଗଛ ମୂଳେ ଧ୍ୟାନ କରୁଛନ୍ତି. ସନ୍ଧ୍ୟାରେ ଗାଁ ଲୋକଙ୍କୁ ପୁରାଣ ଶୁଣାଉଛନ୍ତି ଏବଂ ରାତି ହେଲେ କୁଆଡ଼େ ଉଭାନ ହୋଇଯାଉଛନ୍ତି. ସୁବୋଧକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ମଣିଷ ଜଣେ ଉଭାନ କେମିତି ହେବ. ଯେତେବେଳେ ସୁବୋଧ ଶୁଣିଲା ତାଙ୍କ ଗାଁ ମୁଣ୍ଡରେ ଜଣେ ସାଧୁ ଆସି ରହୁଛନ୍ତି, ସେ କ'ଣ କରନ୍ତି, ଦିନସାରା ଏକ ଗୋଡ଼ରେ ଠାକୁରାଣୀଙ୍କ ମନ୍ଦିର ବେଢ଼ାରେ ଥିବା ତାଙ୍କର ଗାଁରେ ଯେଉଁ ବଉଳ ଗଛ ମୂଳେ ଧ୍ୟାନ କରନ୍ତି, ସନ୍ଧ୍ୟାବେଳେ କ'ଣ କରନ୍ତି, ଲୋକମାନଙ୍କୁ ପୁରାଣ ପାଠ ଶୁଣନ୍ତି ଏବଂ ରାତି ହେଲେ କୁଆଡ଼େ ଉଭେଇଯାଆନ୍ତି. ଏକଥା ସୁବୋଧ ଶୁଣି କ'ଣ ହେଲା, ଆଶ୍ଚର୍ଯ୍ୟ ଲାଗିଲା, ତାକୁ ଚକିତ ହେଇଗଲା. ସେ ମାନେ ଯେଉଁଗୁଡ଼ା କି ଅସମ୍ଭବ, ମାନେ ମଣିଷ ତ ଉଭେଇ ପାରିବନି ନା, ଆମେ ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ଜାଣିନେବା. ମଣିଷ ଜଣେ ଉଭାନ ହେବ କେମିତି, ଉଭାନ କହିଲେ ଅଦୃଶ୍ୟ, ମୁଁ ବି ଗାଁର ଜଣେ ମୁରବୀ ଲୋକ କହିଲେ ଯେ ସେ ଜଣେ ସିଦ୍ଧ ବାବା. ଗାଁର ଜଣେ ମୁରବୀ କ'ଣ କହିଲେ ନା, ସେ ଜଣେ ହେଉଛନ୍ତି ସିଦ୍ଧ ବାବା. ସିଦ୍ଧି ପାଇଥିବା ସନ୍ନ୍ୟାସୀମାନେ ଯାହା ଚାହିଁବେ ତାହା କରିପାରିବେ, ଉଭାନ ହେବାଟା କ'ଣ ଗୋଟେ ବଡ଼ କଥା. ତାପରେ ଗାଁରେ ଯେତେବେଳେ ସୁବୋଧ ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା, ସେ ଉଭାନ କେମିତି ହେଉଛନ୍ତି. ଗାଁର ଜଣେ ମୁରବୀ କହିଲେ, ଆରେ ଯେ ସିଦ୍ଧି ପାଇଥାଏ ସେ କ'ଣ କରେ ନା, ଯାହା ଚାହିଁବେ କରିପାରିବେ, ଉଭାନ ହେବାଟା ତାଙ୍କ ପାଇଁ ବଡ଼ କଥା କ'ଣ. ତାପରେ ସୁବୋଧର ମନ ଖୁସିରେ ନାଚିଥିଲା. ତାପରେ ସେ କ'ଣ କଲା, ମନେ ମନେ ବହୁତ ଖୁସି ହେଲା. କ'ଣ ପାଇଁ, ସେ ଚାହୁଁଥିଲା ଏମିତି ଜଣେ ସାଧୁ ଯିଏକି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରନ୍ତେ, ସେ ବିନା ପାଠପଢ଼ାରେ ଭଲ ନମ୍ବର ରଖନ୍ତା, ସମସ୍ତଙ୍କୁ ଭଲ ପାଆନ୍ତେ. ସେ ଏଇଆ ଭାବି ଖୁସି କ'ଣ ହେଇଛି ନା, ଖୁସି ମନରେ ନାଚି ଉଠିଲା. ସେ ନିଶ୍ଚୟ ଯାଇ ସାଧୁ ବାବାଙ୍କୁ ତାର ମନ କଥା କହିବ. ସେ ଭାବିଲା, ମୁଁ ନିଶ୍ଚୟ ଯାଇ ସାଧୁ ବାବାଙ୍କୁ ମୋ ମନ କଥା କହିବି, ତାଙ୍କଠାରୁ ମନ୍ତ୍ର ହାସଲ କରି କ୍ଲାସ୍ରେ ଫାର୍ଷ୍ଟ ହେବି. ସେ କ'ଣ କଲା ନା, କହିଲା ତାଙ୍କଠାରୁ ଯଦି ମନ୍ତ୍ର ହାସଲ କରିବି ତାହେଲେ ମୁଁ ନିଶ୍ଚୟ ଫାର୍ଷ୍ଟ ହେବି. ତା ପରଦିନ ସନ୍ଧ୍ୟାରେ ସାଧୁ ପୁରାଣ ଆଲୋଚନା କରି ସାରିବା ପରେ ସୁବୋଧ ଧୀରେ ଧୀରେ ତାଙ୍କ ପାଖରେ ଠିଆ ହେଲା. ସେତେବେଳେ କ'ଣ କଲା ନା, ସାଧୁ ବାବା ପୁରାଣ ଆଲୋଚନା କରିସାରିଲେ ସୁବୋଧର ମନ ସାଧୁ ବାବାଙ୍କ ପାଖରେ କେମିତି ତାଙ୍କଠାରୁ ମନ୍ତ୍ର ଆଣିବ, ସେ ଧୀରେ ଧୀରେ ତାଙ୍କ ପାଖରେ ଛିଡ଼ା ହେଲା.
ସାଧୁ ତାକୁ ଚାହିଁବାରୁ ସେ ପ୍ରଣାମ କରି କହିଲା, ଆଜ୍ଞା ମୋତେ ଦୟା କରନ୍ତୁ। ତାପରେ ସେ ଯେତେବେଳେ ସାଧୁ ତାଙ୍କୁ ଚାହିଁଲେ, ସେ କହିଲା, ଆଜ୍ଞା ମୋତେ ଦୟା କରନ୍ତୁ, ମୋର ବିଦ୍ୟା ବଢ଼ାଇବା ପାଇଁ ମନ୍ତ୍ର ଶିଖାଇ ଦିଅନ୍ତୁ, ମନ୍ତ୍ରଟିକୁ ଗାଇଲେ ମୁଁ ଯେମିତି ସହଜରେ ବିଦ୍ୟା ପାଇପାରିବି। ତାପରେ ସେ ସାଧୁ ବାବୁଙ୍କୁ ପ୍ରଣାମ କରି କହିଲା, ମୋତେ ମନ୍ତ୍ର ଶିଖାଇ ଦିଅନ୍ତୁ, ମୁଁ ଯେମିତି ମନ୍ତ୍ର ଗାଇଲେ କ୍ଲାସ୍ରେ ଫାର୍ଷ୍ଟ ହେଇପାରିବି, ବିଦ୍ୟା ପାଇପାରିବି। ସାଧୁ କହିଲେ, ବିଦ୍ୟା ଲାଭ ପାଇଁ ସାଧନା ଲୋଡ଼ା, ମାନେ ଚେଷ୍ଟା ଲୋଡ଼ା, ବିଦ୍ୟା ହାସଲ କରିବା ପାଇଁ କ'ଣ ଆକୁ କଠିନ ପରିଶ୍ରମ ଦରକାର, ସାଧନା ଚେଷ୍ଟା। ତା ଛଡା ତୁମେ ତ ସ୍କୁଲ ଛାତ୍ର ପରି ଦେଖାଯାଉଛ, ତୁମ ପାଇଁ ଦରକାରୀ ବିଦ୍ୟା ତୁମ ପଢା ବହିରେ ଅଛି, ମନ ଦେଇଛ ସବୁ ପଢାପଢି କର। ତାପରେ ସିଏ କହିଲେ, ବିଦ୍ୟା ହାସଲ ପାଇଁ ସାଧନା ଲୋଡ଼ା, ମାନେ ଚେଷ୍ଟା ଲୋଡ଼ା, କଠିନ ପରିଶ୍ରମ କଲେ ଯାଇ ଆମେ କ'ଣ କରିବା, ବିଦ୍ୟା ହାସଲ କରିପାରିବା। ସ୍କୁଲ ଛାତ୍ର ପରି ତୁମେ, ତା ଛଡା ତ ସାଧୁ ମାନେ ତାକୁ, ସାଧୁ ତାଙ୍କୁ କ'ଣ କହିଲେ, ତୁମେ ତ ସ୍କୁଲ ଛାତ୍ର ପରି ଦେଖାଯାଉଛ, ତୁମ ତୁମ ପାଇଁ ଦରକାରୀ ବିଦ୍ୟା ତୁମ ପଢା ବହିରେ ଅଛି, ମନ୍ତ୍ର ଦେଇ ସେସବୁ ମନ ଦେଇ ସେସବୁ କ'ଣ କରନା ପଢାପଢି କର। ସୁବୋଧ ଅଡ଼ି କରି କହିଲା, ନାହିଁ ବାବା, ଯେମିତି ହେଲେ ଆପଣ ମୋତେ ମନ୍ତ୍ରଟିଏ ଶିଖାଇ ଦିଅନ୍ତୁ। ସିଏ ତାପରେ ବାବାଙ୍କୁ ବାରମ୍ବାର ଅଡ଼ି କଲା, କହିଲା, ଯେମିତି ହେଲେ ମୋତେ କ'ଣ ନା ମନ୍ତ୍ରଟିଏ ଶିଖାଇ ଦିଅନ୍ତୁ। ସାଧୁ କହିଲେ, ଯେଉଁ ଲୋକ ପରିଶ୍ରମ ନ କରି ସହଜ ଉପାୟରେ କିଛି ପାଇବାକୁ ଚାହେଁ, ସେ ଶେଷରେ ନିରାଶ ହୁଏ। କ'ଣ କି, ଯେଉଁ ଲୋକ ବିନା ପରିଶ୍ରମରେ ଚାହେଁ, ବିନା ପରିଶ୍ରମରେ ଯେଉଁ କିଛି ଜିନିଷ ପାଇବାକୁ ଚାହେଁ, ସେ ଶେଷରେ କ'ଣ ହୁଏ, ନିରାଶ ହୁଏ, ଆଶା ହରାଇ ବସେ, ନିରାଶ। ତାପରେ ଶେଷରେ ସେ ନିରାଶ ହୁଏ, ତୁମେ ସେଭଳି ବାଟ ଚିନ୍ତା କର ନାହିଁ। ତାପରେ ସେ ତାଙ୍କୁ କହିଲେ, ଯିଏ ବିନା ପରିଶ୍ରମରେ କିଛି ପାଇବାକୁ ଚାହେଁ, ସେ ମଣିଷ କ'ଣ ଶେଷରେ ନିରାଶ ହୁଏ, ତୁମେ ସେଭଳି କିଛି ଚିନ୍ତା କର ନାହିଁ। ସୁବୋଧ ତଥାପି ସାଧୁଙ୍କୁ ଅନୁରୋଧ କରିବାରେ ଲାଗିଲା, ତଥାପି ସେ ବାରମ୍ବାର ସାଧୁଙ୍କୁ ଅନୁରୋଧ କରିବାରେ ଲାଗିଲା। ସାଧୁ ଶେଷରେ କହିଲେ, ଠିକ୍ ଅଛି, କାଲିଠାରୁ ତୁମେ ପ୍ରତିଦିନ ସନ୍ଧ୍ୟା ଆଗରୁ ମୋ ପାଖକୁ ଆସ। ତାପରେ ଇଏ ବାରମ୍ବାର ଓଳି କରିବାରୁ ଖାଲି ବାରମ୍ବାର କ'ଣ କଲା, ମୋତେ ମନ୍ତ୍ର ଶିଖାଇ ଦିଅ, ମୋର ପାଠ ନାହିଁ, ମୁଁ କେମିତି କ୍ଲାସ୍ରେ ଫାର୍ଷ୍ଟ ହେବି, ଅନୁରୋଧ କରିବାରୁ ସାଧୁ କହିଲେ, ଠିକ୍ ଅଛି, ତୁମେ ସନ୍ଧ୍ୟା ପୂର୍ବରୁ ଆସ, ମୁଁ ଗୋଟିଏ ମନ୍ତ୍ର ଶିଖାଇ ଦେବି। ମନେ ରଖ, ସେ ମନ୍ତ୍ର ଲେଖାଯାଏ ନାହିଁ, ମନ୍ତ୍ରଟି ଟିକିଏ ବଡ଼ ଏବଂ କେବଳ ଶୁଣିକରି ତାହା ତୁମକୁ ମନେ ରଖିବାକୁ ପଡ଼ିବ। ତାପରେ ସେ କ'ଣ କଲେ, ମୁଁ ତୁମକୁ ମନ୍ତ୍ରଟି ଗୋଟେ ଦେବି, କିନ୍ତୁ ସେ ଲେଖାଯିବନି, ସେ ଶୁଣିକି ମନେ ରଖିବାକୁ ପଡ଼ିବ। ମନ୍ତ୍ରଟି ମନେ ରହିଯିବା ପରେ ଯାହା ପଢ଼ିବ ତାହା ତୁମର ମନେ ରହିଯିବ ଓ ତୁମର ଜ୍ଞାନ ବଢ଼ିବ। ତାପରେ ତାକୁ ସାଧୁ କ'ଣ କହିଲେ, ମୁଁ ଗୋଟେ ମନ୍ତ୍ର ଦେବି, କିନ୍ତୁ ସେ ମନ୍ତ୍ରଟି ଲେଖାଯିବ ନାହିଁ, ତୁମେ ଶୁଣିସାରି ମନେ ରଖି, ମନ୍ତ୍ରଟି ମନେ ରହିଯିବା ପରେ ସେ ମନ୍ତ୍ରଟି ଶୁଣିକି ମନେ ରଖିବ, ଏବଂ ମନେ ରହିଯିବା ପରେ ତୁମେ ଯାହା ପଢ଼ିବ ତାହା ତୁମର ମନେ ରହିଯିବ। ସୁବୋଧ ସାଧୁଙ୍କ ନିକଟକୁ ପ୍ରତିଦିନ ଆସି ମନ୍ତ୍ରଟିର ଅର୍ଥ ବୁଝି ମନେ ରଖିବାକୁ ଚେଷ୍ଟା କଲା, ମନ୍ତ୍ରଟି ବଡ଼ ଥିବାରୁ ସେ ସହଜରେ ମନେ ରଖିପାରିଲା ନାହିଁ। ତେଣୁ ମନ୍ତ୍ରର ଅର୍ଥଟି ବୁଝି ଚେଷ୍ଟା କଲା, କିନ୍ତୁ ମନ୍ତ୍ରଟି ବଡ଼ ସେ ତ ଲେଖା ଯାଇପାରିବ ନାହିଁ, ଲେଖା ହେଲେ କ'ଣ ସେ ମନେ ମନେ ପଢ଼ିଯାଆନ୍ତା, ମନେ ରଖିପାରିଲାନି। ତଥାପି ଦିନ ଦିନ ଧରି ଚେଷ୍ଟା କରିବାରେ ଲାଗିଥାଏ ସେ, ତଥାପି ସେ କ'ଣ କରୁଛି, ତା ମନେ ରହୁନଥାଏ, ଦିନ ଦିନ କରି ବାରମ୍ବାର ଚେଷ୍ଟା କରୁଥାଏ। କେତେଦିନ ପରେ ସୁବୋଧ ମନ୍ତ୍ରଟିକୁ ମନେ ରଖିନେଲା। ତାପରେ କିଛି ଦିନ ଯିବା ପରେ କ'ଣ କଲା, ସୁବୋଧ ମନ୍ତ୍ରଟିକୁ ମନେ ରଖି ପକେଇଲା। ଶେଷରେ ସାଧୁ ବାପା ଖୁସି ହୋଇ ସୁବୋଧକୁ କହିଲେ, ବାବୁ, ଏଇ ମନ୍ତ୍ରଟିକୁ ବୁଝି ପରିଶ୍ରମ କରି ମନେ ରଖିବାର କୌଶଳ ଏବେ ତୁମେ ହାସଲ କରିସାରିଛ। ସେ ତାପରେ କହିଲେ, ତୁମେ କ'ଣ କଲ ନା, ଏ ମନ୍ତ୍ରଟିକୁ ଶିଖିବାର କୌଶଳ ତୁମେ ହାସଲ କରିପାରିଛ, ଏଣିକି ତୁମେ ଚେଷ୍ଟା କଲେ ନିଜେ ପଢ଼ି ଯେକୌଣସି ପାଠ ମନେ ରଖିପାରିବ। ମନେ ରଖ, ପରିଶ୍ରମ ହିଁ ଯେକୌଣସି ସଫଳତାର ମୂଳ ମନ୍ତ୍ର, ଜ୍ଞାନ ନେଇ ସେହି ସଫଳତାର ମଧୁର ଫଳପାତ୍ର। ପରିଶ୍ରମରୁ ସଫଳତା କିପରି ମିଳେ ସୁବୋଧ ତାହା ବୁଝିପାରିଥିଲା, ମୁଣ୍ଡ ନୁଆଁ ସେ ସାଧୁଙ୍କୁ ପ୍ରଣାମ କରି ଘରକୁ ଫେରିଲା। ତାପରେ କ'ଣ ହେଲା, ସିଏ ଭାବୁଥିଲା ବିନା ପରିଶ୍ରମରେ ସେ କ୍ଲାସ୍ରେ ଫାର୍ଷ୍ଟ ହେବ, ବିନା ପରିଶ୍ରମରେ ବିଦ୍ୟା ହାସଲ କରିହେବ। ତାପରେ ସାଧୁ ବାବା ତାକୁ କ'ଣ କରିଛନ୍ତି, ମନ୍ତ୍ରଟି ଲେଖିନାହାନ୍ତି, ପ୍ରତିଦିନ ସେ ଚେଷ୍ଟା କରିକରି ମନ୍ତ୍ରଟି ମନେ ରଖିପାରିଛି। ତାପରେ ସାଧୁ ବାବା ତାଙ୍କୁ କହିଲେ, ଏଇଭଳିଆ ଯଦି ପରିଶ୍ରମ କରିବ ତାହେଲେ ବିଦ୍ୟା ଆପେ ଆପେ ହାସଲ ହୋଇଯିବ।
ତାପରେ ପରିଶ୍ରମରୁ ସଫଳତା କିପରି ମିଳେ, ସୁବୋଧ ତାହା କ'ଣ କଲା ବୁଝିପାରିଲା। ପରିଶ୍ରମ କରିବା ଦ୍ୱାରା ସେ କ'ଣ କଲା ବଡ଼ ମନ୍ତ୍ରଟି ମଧ୍ୟ ମନେ ରଖିପାରିଲା। ସିଏ କ'ଣ କରିଲେ ମୁଣ୍ଡ ଧୁଆଇ ସାଧୁଙ୍କୁ ପ୍ରଣାମ କରି ଫେରି ଆସିଲେ। ତାହେଲେ ସେ ଜାଣିପାରିଲା ନାହିଁ ବିନା ପରିଶ୍ରମରେ କ'ଣ ପାଠ ହେବ। ତାହେଲେ ଆଜି ଆମ ଚାପ୍ଟର 6 ସଫଳତାର ମନ୍ତ୍ର ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେବା।